ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ସବୁ ଦୋକାନ ବଜାର ବନ୍ଦ। ସତର୍କ ରହିବାକୁ ସମସ୍ତ ଗୃହ ବିଭାଗର ନିର୍ଦ୍ଦେଶ। ବ୍ଲେଡ୍ରେ ଦାଦାର ବେକ କାଟିଲା ପୁତୁରା। ସାମାନ୍ୟ ବଚସାରୁ ରକ୍ତ। ବ୍ରହ୍ମପୁରରେ ଭୁଣ୍ଡ ବ୍ଲେଡ୍ରେ ତଣ୍ଟି କାଟି କେନାଲରେ ଫୋପାଡ଼ି ଦେଇଥିଲା ପୁତୁରା ଶିବରା। ଶିଳ୍ପପତି ସମ୍ବାନୀଙ୍କ ଘରରୁ ବିସ୍ଫୋରକ ବୋଝେଇ ଗାଡ଼ି ଜବତ। ସନ୍ଦିଗ୍ଧରୁ ମିଳିଲା 20 ଜିଲେଟିନ୍ ଷ୍ଟିକ୍। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ସହ ମୁମ୍ବାଇ ପୋଲିସ କରୁଛି ଛାନ୍ଭିନ୍। କରୋନାର ଲେଉଟାଣି। 12 ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ସବୁ ଜିଲ୍ଲାଙ୍କୁ। ସେପଟେ ପୁଣି ଥରେ ଶନିବାର ଓ ରବିବାର ବନ୍ଦ ହୋଇପାରେ ଶ୍ରୀମନ୍ଦିର। ସିଲେକୁନି ବେଶ ଅଛି 6 ମାସ ସଂଘର୍ଷ ପରେ ସଫଳ ହେଲା ଅସ୍ତ୍ରୋପଚାର। ପୁରୀ ଜିଲ୍ଲା କୁନିଙ୍କ ହାତରେ ବଢ଼ୁଥିଲା ମାଂସ ପିଣ୍ଡୁଳା। ଏମ୍ସରେ ଅପରେସନ। ସିଲଭର ସିଟିରେ ଜଲ୍ଲାଦଙ୍କ ଜଘନ୍ୟ କାଣ୍ଡ। ଗୋଡ଼ ହାତ ବାନ୍ତା ଯାଇଦେବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଜଳିଗଲା ପୁରା ଘର। ଘଟଣା ପଛରେ କାରଣ ଖୋଜୁଛି ପୋଲିସ। ଓଟିଟି ଓ ସୋସିଆଲ ମିଡିଆ ପାଇଁ ନୂଆ ଗାଇଡ୍ଲାଇନ୍। 24 ଘଣ୍ଟାରେ ହେବାକୁ ପଡ଼ିବ। କେନ୍ଦ୍ରମନ୍ତ୍ରୀ ରବିଶଙ୍କରଙ୍କ ବୟାନ। ସାମାଜିକ ଗଣମାଧ୍ୟମକୁ ସ୍ୱାଗତ କିନ୍ତୁ ଅପବ୍ୟବହାରକୁ ନା। ଏବଂ ତତଲା ତାୱାରେ ଭୁବନେଶ୍ୱର ଜିଲ୍ଲା ରାଜଧାନୀ। ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ। ସେପଟେ ସ୍ୱାଭାବିକ ରହିବ ଅଧିକାଂଶ ତାପମାତ୍ରା।